ସମୁଦ୍ର ମନ୍ଥନ ବେଳେ ଯେଉଁ 14 ଗୋଟି ରତ୍ନ ମିଳିଥିଲା, ସେଥିମଧ୍ୟରୁ ଗୋମାତା ବି ଗୋଟିଏ ରତ୍ନ। ଗୋମାତାଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କର ନଥାଏ। କେବଳ ଭାଗ୍ୟବାନ ମଣିଷ ହିଁ ଏହି ସୁଯୋଗ ପାଇଥାନ୍ତି। ଗତକାଲି ଆମ ବାଡ଼ିରେ ଗୋଟିଏ ଗୋମାତା ଅସୁସ୍ଥ କାରଣରୁ ପଡ଼ିଯାଇଥିଲେ। ମୁଁ ଆଉ ମୋ ବଡ଼ ଭାଇମାନେ ମିଶି ସେହି ଗୋମାତାଙ୍କର ଉଦ୍ଧାର କରିଥିଲୁ ଏବଂ ତାଙ୍କର ସମସ୍ତ ପ୍ରକାରର ଚିକିତ୍ସା କରିଥିଲୁ। କାରଣ ସୃଷ୍ଟିରେ ଏକମାତ୍ର ଜୀବ ଗୋମାତା, ଯିଏ ନିଜେ ବିଷ ଖାଇ ଆମକୁ ଅମୃତ ଦେଇଥାଏ ଏବଂ ଯାହାର ଅନ୍ତରରେ ପରମବ୍ରହ୍ମ ବାସ କରିଥାନ୍ତି। ସେ ମୁହଁ ଖୋଲି ନିଜର ଦୁଃଖ କହିପାରେ ନା ସତ, କିନ୍ତୁ ନୟନରୁ ଖାଲି ଲୁହ ଗଡ଼େଇଥାଏ। ସେ ତ ପଶୁ ନୁହେଁ ନା, ସେ ପଶୁ ନୁହେଁ, ସାକ୍ଷାତ ଭଗବାନ। ଯେଉଁ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରୁଛନ୍ତି ଏବଂ ଯାହାର ଗୋବର ପବିତ୍ର ଓ ଯାହାର ମୂତ୍ର ଗଙ୍ଗାଜଳ, ସତରେ ସେ କେଡ଼େ ପବିତ୍ର! ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ଗୋମାତା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଆସିଲେଣି। ଆଉ ଆପଣମାନେ ବି ଯଦି ଏମିତି ଗୋମାତାଙ୍କର ସେବା କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସଦାସର୍ବଦା ଗୋମାତାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ।